ବିବିଧତା ମଧ୍ୟରେ ଏକତାର ଦେଶ ହେଉଛି ଭାରତବର୍ଷ। ପ୍ରାଚୀନ ସନାତନ ସଂସ୍କୃତିର ଆଦିଭୂମି ଏହି ବିଶାଳ ଭୂଖଣ୍ଡର ବିଭିନ୍ନ ପ୍ରାନ୍ତରେ ବାର ମାସରେ ତେର ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ କରବାଚୌଥ ବ୍ରତ ହେଉଛି ଅନ୍ୟତମ। ଧର୍ମର ମାସ କାର୍ତ୍ତିକରେ ଏହା ପଡ଼ିଥାଏ। ଏହି ବ୍ରତ ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟମାନଙ୍କରେ ପାଳିତ ହେଉଥିବା ବେଳେ ବର୍ତ୍ତମାନ ଦେଶର ବିଭିନ୍ନ ଅଞ୍ଚଳକୁ ବ୍ୟାପ୍ତ ହୋଇପାରିଛି। ସେଲିବ୍ରିଟିମାନେ ମଧ୍ୟ ଏହି ପର୍ବ ଖୁବ୍ ଧୁମ୍ଧାମ୍ରେ ପାଳନ କରିଥାନ୍ତି। କିନ୍ତୁ ଏଥର ସ୍ୱାମୀଙ୍କ ବିନା କରବାଚୌଥ ପାଳିବେ ପ୍ରିୟଙ୍କା। ଆଜ୍ଞା ହଁ, ଆପଣଙ୍କ ପ୍ରିୟ ଦେଶୀ ଗର୍ଲ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ନିକ୍ ଜୋନାସ୍ଙ୍କୁ ବିବାହ କରିବା ପରଠାରୁ ପ୍ରତିବର୍ଷ ତାଙ୍କ ସହ ଏହି ପର୍ବ ପାଳନ କରିଆସୁଛନ୍ତି। କିନ୍ତୁ ଚଳିତ ବର୍ଷ ଏହା ସମ୍ଭବ ହୋଇନପାରେ, କାରଣ ପ୍ରିୟଙ୍କା ଏବେ ମୁମ୍ବାଇ ଗସ୍ତରେ ଅଛନ୍ତି। ସେ ମାମି ସିନେମା ଉତ୍ସବ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ନଭେମ୍ବର ପ୍ରଥମ ସପ୍ତାହରେ ତାଙ୍କର ଲସ୍ ଏଞ୍ଜେଲ୍ସ ଫେରିବା ସମ୍ଭାବନା ମଧ୍ୟ ନାହିଁ। ସ୍ୱାମୀମାନଙ୍କ ମଙ୍ଗଳ କାମନା କରି ବିବାହିତ ମହିଳାମାନେ ଏହି ପର୍ବରେ ଉପବାସ କରିଥାନ୍ତି। କୁହାଯାଉଛି ପ୍ରିୟଙ୍କା ବିଶାଳ ଭରଦ୍ୱାଜଙ୍କ ସହିତ ଏକ ସିନେମା ନେଇ ତାଙ୍କର ଚୁକ୍ତି କରିବାର ଅଛି। ଏଥିସହିତ ତାଙ୍କର ଅନ୍ୟ କେତେକ ମିଟିଂ ମଧ୍ୟ ସ୍ଥିର ହୋଇଛି, ତେଣୁ ସେ ସବୁ କାର୍ଯ୍ୟ ଶେଷ କରି ଆମେରିକା ଫେରିବେ। ତେଣୁ ଚଳିତ ବର୍ଷ ନିକ୍ଙ୍କ ସହିତ ସେ ଏହି ପର୍ବ ପାଳିବା ଆଶା ନାହିଁ। ନିକ୍ ଏବଂ ପ୍ରିୟଙ୍କାଙ୍କ ଫ୍ୟାନ୍ସ ଏଥର କରବାଚୌଥରେ ଉଭୟଙ୍କୁ ଏକାଠି ଦେଖିନପାରନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।